बेले बेले समस्तଙ୍କର आखि डेइଥାଏ। କୁହାଯାଏ ସ୍ତ୍ରୀ ଲୋକମାନଙ୍କର ବାମ ଆଖି ଡେଇଁବା ଏବଂ ପୁରୁଷମାନଙ୍କର ଡାହାଣ ଆଖି ଡେଇଁବା ଶୁଭ ଫଳ ଦେଇଥାଏ। ଯଦି ଏହାର ବ୍ୟତିକ୍ରମ ବା ବିପରୀତ ଦେଖାଯାଏ ତାହା ଅଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଯଦି ଆମ କ୍ଷେତ୍ରରେ ମଧ୍ୟ ଏହିପରି ହେଉଛି ବା ଅଶୁଭ ଫଳ କିଛି ପାଇବା ଆଶଙ୍କାରେ ମନ ଆନ୍ଦୋଳିତ ହେଉଛି, ତେବେ ଆମେ କ'ଣ କରିବା? ସେତେବେଳେ ଆମେ କ'ଣ କରିବା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଗୋଟିଏ କରିଦେବେ। ତେବେ ଯଦି ଆମର ଏହିପରି ଆଖି ଡେଇଁଲା ଏବଂ ଅଶୁଭ ଫଳ ଚିନ୍ତା କରି ଆମ ଭାବନାରେ ଆମେ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, ତେବେ ସେତେବେଳେ ଆମେ କ'ଣ କରିବା ନା ସଙ୍ଗେ ସଙ୍ଗେ ସଙ୍କଟମୋଚନ ହନୁମାନଙ୍କୁ ସ୍ମରଣ କରିବା। ସଙ୍କଟମୋଚନ ହନୁମାନଙ୍କ ହନୁମାନ ଚାଳିଶା ପାଠ କରିବା, ନଚେତ୍ ହନୁମାନଙ୍କର ହନୁମାନ ଚାଳିଶାର ଗୋଟିଏ ପଦ ସଂକଟେ କଟାଇ ମିଟାଇ ସବୁ ପୀରା ଯୋଉ ସୁମିରାଇ ହନୁମାନ ତୋଲେବୀରା, ଏହାକୁ ନିରନ୍ତର ଜପ କରିପାରିବା। ଏହା ସହିତ ପାଖରେ ଯଦି ହନୁମାନ ମନ୍ଦିର ଅଛି, ସମ୍ଭବ ହୁଏ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ବିଧିବଦ୍ଧ ପୂଜାର୍ଚ୍ଚନା କରି ଓମ୍ ହଂ ହନୁମନ୍ତେ ନମଃ ଏହି ମନ୍ତ୍ର ଜପ କରିବା।